ଏବେ ମୁଁ ଗୋଟେ କବିତା କହିମି। କବିତା ତ ନୁହେଁ, ଗୋଟେ କଥା ନେଇ, ମୋର କଥା ନେଇ, ତୁମର କଥା ନେଇ, ଆମର ସବକର କଥା ନେଇ, ଛୁଆ ଦିନର କଥା ନେଇ, ଗୋଟେ ପ୍ରେମ କଥା ନେଇ। ଛୁଆଦିନ ଆମେ ସଭେ କାହାକେ ନା କାହାକେ ଭଲ ପାଇଥିସୁଁ, ଏକ ତରଫା ହଉ ଦୁଇ ତରଫା ହଉ, କିନ୍ତୁ ଭଲ ନିଶ୍ଚେ ପାଇଥିସୁଁ। ମୁଇଁ ବି ପାଇଥିଲି, ଆକ୍ଚୁଆଲି ଏବେ ବି ପାଇସି। ଆଜି ବି ମୁଇଁ ଯେତେବେଳେ ତାର ସାଙ୍ଗେ ବିତାଲା ସବୁ କଥାକେ ସ୍ୱର କରସି, ମତେ ସେନ୍କେ ଯାଇକରି, ସେ ଛୁଆଦିନକେ ଯାଇକରି ସବୁ କଥାକେ ଦୋହରାବାରକେ ଇଚ୍ଛା ଲାଗ୍ସି। ତାର ସାଙ୍ଗେ ବିତାଲା ସବୁ ସମୟକେ ଆଉ ଥରେ ଯିବାର୍ ଲାଗି ମନ ଲାଗ୍ସି। ତ ମନେ ମନେ ମୁଁ ସେତାକେ କହିପକାସି, ଏ ଚାଲ ନଗା, ଆମର କଥା ନିକେ ଆଉ ଥରେ ମୂଲ କର୍ମା, ବଡ଼ ହେଲାନ ବୋଲି ଆମର ଭୁଲକେ ସଭେ ଧରୁଛନ୍, ବଡ଼ ହେଲାନ ବୋଲି ଆମର ଭୁଲକେ ସଭେ ଧରୁଛନ୍, ଆମେ ଛୁଆ ହେଇକରି ଭୁଲ କର୍ମା। ଏଇ ଚାଲ ନଗା, ଆମର କଥା ନିକେ ଆଉ ଥରେ ମୂଲ କର୍ମା। ମୁଇଁ ତତେ ହସି ହସି ଦେଖୁଥିମି, ମୁଇଁ ତତେ ହସି ହସି ଦେଖୁଥିମି। କଥାଟା ଏଇଟା ଯେ ସବୁଦିନ 7:30 ଆମର ସ୍କୁଲଟା ମୂଲ ହଉଥିଲା, ଆଉ ସେ ଆସବାର ସମୟ ହେଲା 7:15। ଆଉ ପିଙ୍କ କଲର ସାଇକେଲଟା ଧରିକରି ସେ ବାଟ ସେ ଆସୁଥିବା ମୁଇଁ ରାସ୍ତାନ ସେତାକେ ଜୁଗିଥିମି, ଆଉ ମତେ ଦେଖିକରି ସେ ଯେନ୍ ଗୋଟେ ସ୍ମାଇଲ ଦଉଥିଲା, ଯେନ୍ ହସି ଦଉଥିଲା, ସେ ହସିରେ ମୋର ପୁରା ଦିନ ବଣି ଯାଉଥିଲା। ଆଜି ବି ମୋର ମନେ ଅଛେ ସେ ହସିଟା। ତ ତାର ହସି ଲାଗି ପଦେ, ମୁଇଁ ତତେ ହସି ହସି ଦେଖୁଥିମି, ତୁଇ ମତେ ଦେଖି ଦେଖି ହସୁଥିବୁ। ମୁଇଁ ତତେ ହସି ହସି ଦେଖୁଥିମି, ତୁଇ ମତେ ଦେଖି ଦେଖି ହସୁଥିବୁ। ତତେ ଦେଖି ମୁଇଁ ଆଖି ମାରିଦେଲେ, ତତେ ଦେଖି ମୁଇଁ ଆଖି ମାରିଦେଲେ, ଲାଜେ ଲାଜେ ମୁହେଁ ହାତ ଟାପି ଦେବୁ। ତୋର ବେଗୁ ତୋର ଅଠା ବୁତଲାନି ପାଏନ୍ ପି ରଖିଦେମି। ଛୁଆବେଳେ ଆମର ସବକର ଗୋଟେ ବିଲିଭ ଥିସି, ଆମର ସବକର ଗୋଟେ ବଚପନା ଆମେ କହିପାରୁ ଯେ ଆମେ ଯଦି କାହାର ଅଠା ପିଇମା କି ଅଠା ଖାଇମା ବେଲେ ପ୍ରେମ ବଢ଼ସି। ତ ହେନ୍ତା ମୋର ବି ଗୋଟେ ଭାବନା ଥିଲା ଯେ ଯଦି ମୁଇଁ ତାର ଅଠା ଖାଇମି କି ଅଠା ପିଇମି ବେଲେ ଆମର ଦୁହିଲକର ଭିତରେ ପ୍ରେମ ବଢ଼ବା। ହେତିର୍ ଲାଗି ବୋଲିକରି ମୁଇଁ ତାର ଅଠା ବୋତଲର ପ୍ୟାନ୍ ପିଇ ଦଉଥିଲି, ଆଉ ସେ ବି ତୋର ବେଗୁ ତୋର ଅଠା ବୋତଲାନି ପ୍ୟାନ୍ ପି ରଖିଦେମି, ତୋର ବେଗୁ ତୋର ଅଠା ବୋତଲାନି ପ୍ୟାନ୍ ପି ରଖିଦେମି, ପ୍ରେମ ବଢ଼ସି ବୋଲି ସେହି ବୁତଲେ ତୁଇ ଫେର ପ୍ୟାନ୍ ପିଇବୁ ଜାନି ଜାନି। ଚାଲ କଲାପଟାନ ତୋର ମୋର ନାଁକେ ସାଙ୍ଗେ ଲେଖି, କଲାପଟାନ ତୋର ମୋର ନାଁକେ ସାଙ୍ଗେ ଲେଖି, କିଏ ଦେଖବାର ଆଗରୁ ମେଟେଇ ଦେମା। ଏ ଚାଲ ନଗା, ଆମର କଥା ନେଇକି ଆଉ ଥରେ ମୂଲ କର୍ମା। ବଡ଼ ହେଲାନ ବୋଲି ଆମର ଭୁଲକେ ସଭେ ଧରୁଛନ୍, ବଡ଼ ହେଲାନ ବୋଲି ଆମର ଭୁଲକେ ସଭେ ଧରୁଛନ୍, ଆମେ ଛୁଆ ହେଇକରି ଭୁଲ କର୍ମା। ଏଇ ଚାଲ ନଗା, ଆମର କଥା ନେଇକି ଆଉ ଥରେ ମୂଲ କର୍ମା। ମନର କଥାକେ ଚିଠି ନ, ମନର କଥାକେ ଚିଠି ନ, କଥାଟା ଏଇଟା ଯେ ମୁଇଁ ତାର ଲାଗି ଯେତେ ବି କଥା ମନେ ଭାବିକରି ରଖିଥିଲି ସବୁକେ କାଗଜ ଫରତ ଗୋଟେ ନ ଲେଖିଲି, ଆଉ ତାର ବେଗ୍ର ଗୋଟେ ଖାତା ଭିତରେ ଭରିଦେଲି। ମୋର ଦୁର୍ଭାଗ୍ୟ ଏଇଟା ଯେ ସେହି ଖାତାଟା ଗଣିତ ଖାତା, ଆଉ ଗଣିତ ସାର୍ ହଉଛନ୍ ଆମର ସ୍କୁଲର ସବୁଠାରୁ ଷ୍ଟ୍ରିକ୍ଟ ଟିଚର। ତ ଭାବି ଦେଖ, ମୁଇଁ ଯଦି ମାର୍କ ଖାଇମି, ଗଣିତ ସାର୍ ଯଦି ଜାଣିପାରିଲେ ଆଉ କେନ୍ସି ହିସାବରେ ମୁଇଁ ମାର୍କ ଖାଇମି, ତ କେନ୍ ପ୍ରକାର ମାର୍କଟା ଖାଇଥିମି। ତ ମନର କଥାକେ ଚିଠି ନ, ମନର କଥାକେ ଚିଠି ନ, ଆଉ ସେ ଚିଠିକେ ତୋର ଗଣିତ ଖାତା ନ ଲୁକେଇ ନେମି। ମନର କଥାକେ ଚିଠି ନ, ଆଉ ସେ ଚିଠିକେ ତୋର ଗଣିତ ଖାତା ନ ଲୁକେଇ ନେମି। ଡର ତ ଲାଗ୍ବା ଚିଠି ଲୁକାଲା ବେଲେ, ଡର ତ ଲାଗ୍ବା ଚିଠି ଲୁକାଲା ବେଲେ, ହେତିର୍ ଲାଗି ଖାଇ ଛୁଟିର ଛିନା ସମୟକେ ଟାକିଥିମି। ଗଲାଥର ବାଗିର ନିଜେ ବିନ୍ ପଢ଼ିକରି ସାରଙ୍କୁ ଚିଠି ଦେଇନେ ନେବୁ, ଗଲାଥର ବାଗିର ନିଜେ ବିନ୍ ପଢ଼ିକରି ସାରଙ୍କୁ ଚିଠି ଦେଇନେ ନେବୁ। ସୋର ଅଛେ, ସୋର ଅଛେ, ସାର୍ ମତେ ବହୁତ ପିଟିଥିଲେ ଆଉ ତୁଇ ବହୁତ କାନ୍ଦିଥିଲୁ, ଇଥର ଆଉ ନା କାନ୍ଦିବୁ, ସାଙ୍ଗେ ହସ୍ମା ସାଙ୍ଗେ କାନ୍ଦମା, ଆଉ କେବେ ନାଇଁ, ଆଉ କେବେ ଅଲଗା ନାଇଁ ହଁ ବୋଲି କିରିଆ କର୍ମା, ସାଙ୍ଗେ ହସ୍ମା ସାଙ୍ଗେ କାନ୍ଦମା, ଆଉ କେବେ ଅଲଗା ନାଇଁ ହଁ ବୋଲି ଫେର କିରିଆ କର୍ମା। ଏ ଚାଲ ନଗା, ଆମର କଥା ନେଇକି ଆଉ ଥରେ ମୂଲ କର୍ମା। ବଡ଼ ହେଲା ନା ବୋଲି ଆମର ଭୁଲକେ ସଭେ ଧରୁଛନ୍,
ବଢ଼ଲାନ ବୋଲି ଆମର୍ ଭୁଲ୍କେ ସଭ୍ୟେ ଧରୁଛନ୍, ଆମେ ଛୁଆ ହେଇକରି ଭୁଲ୍ କର୍ମା। ଏଇ ଚାଲ୍ ଲଗା, ଆମର୍ କଥା ନେଇକି ଆଉ ଥରେ ମୁଲ୍ କର୍ମା। ମୋର୍ ନାଁରେ ଫେର୍ ତୋତେ ସବେ ଖିଯାବେ, ମୋର୍ ନାଁରେ ଫେର୍ ତୋତେ ସବେ ଖିଯାବେ, ତାର୍ ଲାଗି ତ ମୁଇଁ ମାଡ଼ ଖାଇସାରିଲିନ ଅଲରେଡ଼ି। ତ ଇହାଦେ ସ୍କୁଲ୍ର ସମସ୍ତେ ଜାଣିପାରିଲେନ ଯେ ମୁଇଁ ସେତାକେ ଭଲ ପାଏସି। ତାର୍ ପରେ ଗୋଟେ ଏନ୍ତା ହେସି ଯେ ସ୍କୁଲ୍ରେ ଯଦି ଜାଣିପାରିଲେ ଯେ କି କାହାକେ ଭଲ ପାଉ, ଚିଡ଼ବାରଟା ମୋଲ ହେଇଯାଇଛି, ସାଙ୍ଗମାନେ ସେତାକେ ତାର୍ ନାଁରେ ଚିଡ଼େ ବସ। ତ ହେନ୍ତା ମୋତେ ତାର୍ ନାଁରେ ଆଉ ସେତାକେ ମୋର୍ ନାଁରେ ସମସ୍ତେ ଚିଡ଼େଇ ବସିଲେ। ମୋର୍ ନାଁରେ ଫେର୍ ତୋତେ ସବେ ଖିଯାବେ, ମୋର୍ ନାଁରେ ଫେର୍ ତୋତେ ସବେ ଖିଯାବେ, ଆଉ ତୁ ସବ୍କେ ଫେର୍ ରାଗ ହେବ। ମୋର୍ ନାଁରେ ଫେର୍ ତୋତେ ସବେ ଖିଯାବେ, ଆଉ ତୁ ସବ୍କେ ଫେର୍ ରାଗ ହେବ। ହେଲେ ତୋର୍ ରାଗବାରଟା ଲୋକର୍ନୁ ଆମର୍ ଭଲ୍ ପାଇବାର୍ କଥାକେ ଲୁକାବାର୍ ତରିକା ହିଁ ଥିବା। ହେଲେ ତୋର୍ ରାଗବାରଟା ଲୋକର୍ନୁ ଆମର୍ ଭଲ୍ ପାଇବାର୍ କଥାକେ ଲୁକାବାର୍ ତରିକା ହିଁ ଥିବା। ଆଉ ମନେ ମନେ ତୁଇ ବି ମୋତେ ଭଲ୍ ପାଉଥିବୁ। ସାର୍ ପଢ଼ାଲା ବେଲେ ମୋତେ ଫେର୍ ଚକ୍ ମାରବେ, ସାର୍ ପଢ଼ାଲା ବେଲେ ମୋତେ ଫେର୍ ଚକ୍ ମାରବେ, କାଏଁ ଯେ କି ବସିକରି ମୁଇଁ ତୋତେ ଦେଖୁଥିମି। ସାର୍ ପଢ଼ାଲା ବେଲେ ମୋତେ ଫେର୍ ଚକ୍ ମାରବେ, କାଏଁ ଯେ କି ବସିକରି ମୁଇଁ ତୋତେ ଦେଖୁଥିମି। ଖାତାର୍ ଫରତ୍ ଫରତ୍ କାଗଜ ଚିରି କରି ପାନ୍ ପତର୍ କାଟି ସବୁ ତୋର୍ ଆଡ଼େ ଫେକୁଥିମି। ସାର୍ ଆଣିଲା ପଛେ ନମ୍ରି ବାଡ଼ିଥି, ସାର୍ ଆଣିଲା ପଛେ ନମ୍ରି ବାଡ଼ିଥି, ଚାଲ୍ ଦୁହେଁ ଫେର୍ ମାଡ଼ ଖାଏମା। ଏଇ ଚାଲ୍ ନଗା, ଆମର୍ କଥା ନେଇକି ଆଉ ଥରେ ମୁଲ୍ କର୍ମା। ବଡ଼ ହେଲାନ ବୋଲି ଆମର୍ ଭୁଲ୍କେ ସଭେ ଧରୁଛନ୍, ବଡ଼ ହେଲାନ ବୋଲି ଆମର୍ ଭୁଲ୍କେ ସଭେ ଧରୁଛନ୍, ଆମେ ଛୁଆ ହେଇକରି ଭୁଲ୍ କର୍ମା। ଏଇ ଚାଲ୍ ନଗା, ଆମର୍ କଥା ନେଇକି ଆଉ ଥରେ ମୁଲ୍ କର୍ମା।